ଝରି ଏ ଝରିଲ ଆଲେ ଝରି କୋଉଠି ଅଛୁ ମା? ଆରେ ହଁ କଣ ହେଲା? ଆରେ ତୁ ଜାଣିନୁ ଆଜି ପରେ मैट्रिक परीक्षार फल प्रकाश पाइछि ଆଉ ତୁ ପ୍ରଥମ ସ୍ଥାନ ଗ୍ରହଣ କରିଛୁ ବା। ଚାଲ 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 ମାଉସୀକୁ ଜଣେଇବା ଏଇ ଖୁସି ଖବର। ବୋଉ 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 ତୁ ଜାଣିଛୁ ଆଜି ନା मैट्रिक परीक्षार फल प्रकाश पाइछि ଆଉ ତୁ ଜାଣିକି ଖୁସି ହବୁ ମୁଁ ପ୍ରଥମ ସ୍ଥାନ ଗ୍ରହଣ କରିଛି। ପ୍ରଥମ ସ୍ଥାନ ବୋଉ। ଆଚ୍ଛା ଏବେ କହିଲୁ ମୁଁ ଆଗକୁ କୋଉ ପାଠଟା ପଢିଲେ ଭଲ ହବ? କହ ବୋଉ ବୋଉ କହ। ବାପାଙ୍କ ଦେହ ଅସୁସ୍ଥ, ଘରେ ଚଳିବାକୁ ଟଙ୍କା ନାହିଁ। ଭାବିନଥିଲି ଏପରି ସ୍ୱପ୍ନର ପୂର୍ଣ୍ଣଚ୍ଛେଦ ପହଞ୍ଚିଯିବ ମୋର। ଏଭଳି ପରିସ୍ଥିତିରେ ବୋଉକୁ କିଛି ପଚାରିବାକୁ ବି ସାହସ ପାଉନି। ସକାଳ ହେଲେ ଘରକୁ କିପରି ଚାଉଳ ଆସିବ ସେ ଚିନ୍ତା। ଏମିତିରେ ମୁଁ ଉଚ୍ଚଶିକ୍ଷା ଗ୍ରହଣ କରିବି କିପରି? କେମିତି ସମ୍ଭାଳିବି ସେ ଖର୍ଚ୍ଚ? ଅଭାବୀ ତେଲ ଲୁଣ ସଂସାର ଭିତରେ ଉଚ୍ଚଶିକ୍ଷାର ସ୍ୱପ୍ନ ଯେ ଏକ ମରିଚିକା, ଏହା ମୋତେ ବୁଝି ନେବାକୁ ହେବ। ଦିନେ ଝରି ଆମ୍ବ ତୋଟାରୁ ଆମ୍ବ ତୋଳୁ ତୋଳୁ ହଠାତ୍ ତା ଆଖି ଛେଳି ଚରାଉଥିବା କିଛି ପିଲାଙ୍କ ଉପରେ ପଡ଼ିଲା। ତା ମନକୁ ଗୋରେ ନୂଆ ଉପାୟ ଆସିଲା। ଏହି ପିଲାମାନଙ୍କୁ ପାଠ ପଢ଼ାଇ ତାଙ୍କୁ କିପରି ବିଦ୍ୟାର ଆଲୋକ ପ୍ରଦାନ କରି ସୁସ୍ଥ ନୂଆ ଭବିଷ୍ୟତ ଗଢ଼ି ପାରିବ ସେଇ କଥା ଭାବିଲା। ଦିନରେ ମାକୁ ସାହାଯ୍ୟ ଓ ବାପାଙ୍କୁ ସେବା କରିବା ସହ ସନ୍ଧ୍ୟାରେ ଗାଁ କୋଠ ଘରେ ପିଲାଙ୍କୁ ପାଠ ପଢ଼ାଇଲା। ଅଳ୍ପ କିଛି ଦିନ ବିତିଗଲା ଓ ତାପରେ ଚାରିଆଡେ ତା ନାଁ ପ୍ରଚାର ହୋଇଗଲା। ଅନେକ ପିଲା ତା ପାଖକୁ ପାଠ ପଢିବାକୁ ଆସିଲେ। ତାର ଏଇ ମହତ୍ କାମ ଦେଖି ଇତ୍ୟାବସରରେ ଦୂରଦର୍ଶନର ଗୋଟିଏ ଲାଇଭ୍ ପ୍ରୋଗ୍ରାମ ତାର ସାକ୍ଷାତକାର ନେବାକୁ ଆସିଲେ। ତା ଜୀବନର ଲକ୍ଷ୍ୟ ବିଷୟରେ ପ୍ରଶ୍ନ ହେବାରୁ ଝରି କାନ୍ଦି କାନ୍ଦି କହିଲା, ନମସ୍କାର, ମୁଁ ଝରି। କହିବାକୁ ଗଲେ ଛୋଟ ଗାଁରେ ଏକ ସାଧାରଣ ଝିଅ ଯିଏକି କଠିନ ପରିସ୍ଥିତିରେ ପଡ଼ି ଉଚ୍ଚଶିକ୍ଷା ଲାଭ କରିପାରୁନି। ହେଲେ ମୁଁ ମୋ ଆଦର୍ଶ ଏବଂ ମାର ପ୍ରତ୍ୟେକ କଥା କେବେ ଭୁଲି ନାହିଁ। ଉଚ୍ଚଶିକ୍ଷା ଲାଭ କରି ଜଣେ ସଚେତନ ନାଗରିକ ହୋଇ ସମାଜ ପାଇଁ ଏବଂ ତା ସୁନ୍ଦର ଭବିଷ୍ୟତ ପାଇଁ କିଛି କରିବା ମୋର ଇଚ୍ଛା।